ନିର୍ତାରେ କହ୍ନେଇର ଯେଉଁ ବିରଳ ଚିକିତ୍ସା ଚାଲିଛି ବର୍ତ୍ତମାନ, ଯେଉଁ ଡାକ୍ତରୀ ଟିମ୍ କରାଯାଇଛି ସେଥିରେ ବିଭିନ୍ନ ଡାକ୍ତର ରହିଛନ୍ତି, ଯେଉଁଥିରେ ଏ ଚିକିତ୍ସାରେ ଆମେ ଯେତିକି ଜାଣିଲୁ ଏ ଯେଉଁ ତାର ଅପରେସନ୍ କରାଯିବ, ଆନାସ୍ଥେସିଆର ବହୁତ ଭୂମିକା ରହିଛି, କାହିଁକିନା ତାର ବୟସ ତାର ଯେଉଁଭଳିଆ ହେଲ୍ଥ କଣ୍ଡିସନ୍ ଯାହା ଅଛି ସେ ଦୃଷ୍ଟିରୁ ଦେଖିଲାକୁ ଆନାସ୍ଥେସିଆର ବହୁତ କିଛି ଭୂମିକା ରହୁଛି। ଏବଂ ଆନାସ୍ଥେସିଆର ଯେ ଡକ୍ଟର ଅଛନ୍ତି ଡକ୍ଟର କିଶୋର ଚନ୍ଦ୍ର ମହାପାତ୍ର, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା କ'ଣ ତାଙ୍କର ସେ କିଭଳିଆ ରିସ୍କ ନେଉଛନ୍ତି କହ୍ନେଇର ଅପରେସନ୍ରେ। ସାର୍ ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମତଃ ଆପଣଙ୍କୁ କୃତଜ୍ଞତା ଜଣେଇବି ଆମର ଆମ କୋର୍ଟ ତରଫରୁ ଯେ ଆପଣ ଏତେ ଗୋଟେ ରିସ୍କ ନେଉଛନ୍ତି, ଆକ୍ଚୁଆଲି କ'ଣ ରହୁଛି ଏଥିରେ, ଆପଣ ରିସ୍କ କ'ଣ ରହୁଛି? ନିଶ୍ଚିତ ଭାବରେ ଯେକୌଣସି ଅପରେସନ୍ରେ ଆନାସ୍ଥେସିଆ ଇଜ୍ ଭେରିର ବହୁତ ଅଧିକା ରୋଲ୍ ଅଛି। ଅପରେସନ୍ ସମୟରେ ସବୁଠୁ ରିସ୍କ ହେଲା ଆନାସ୍ଥେସିଆମାନଙ୍କର, କେମିତି ତାର ଜୀବନ ଆମେ ଠିକ୍ ଠାକ୍ ବଞ୍ଚେଇବୁ, ପୁଣି ତାକୁ ଆଥିରେ ଅପରେସନ୍ ପରେ ଠିକ୍ ଜାଗାକୁ ନେଇକି ପହଞ୍ଚିବୁ, ସେଇଟା ହେଲା ଆମର ମେଜର୍ ରୋଲ୍ ଅଛି। ଯେହେତୁ ତାର ଗୋଟାଏ ଗୋଡ଼ 30-40 କିଲୋ ଅଛି, ତାକୁ କାଟି ସାରିଲା ପରେ କେତେ ବ୍ଲଡ଼ ଲସ୍ ହେବ, ସେଥିପାଇଁ ଆମେ 4 ବ୍ଲଡ଼ ରଖିଛୁ। ତା ସାଙ୍ଗରେ ଆନୁଷଙ୍ଗିକ ରିସ୍କ ମ୍ୟାଟର ମ୍ୟାନେଜ୍ କରିବା ପାଇଁ ମନିଟର ପ୍ଲସ୍ ହାର୍ଟ ଚେକଅପ୍ ସବୁ ଆମେ ବ୍ୟବସ୍ଥା କରିଛୁ। ସ୍ପେଶିଆଲି ଯେଉଁ ଆନାସ୍ଥେସିଆ ଆପଣ ଦେବେ ଏବଂ ସେ ଟାଇମ୍ରେ ଯେଉଁ ତାକୁ ଅପରେସନ୍ କରାଯିବ, କାହିଁକିନା ସେ ତ ବୟସରେ ବହୁତ ଛୋଟ, ଏମିତି ବେଳେବେଳେ ମଧ୍ୟ ଆନାସ୍ଥେସିଆ ନେଇକି ବି ମଧ୍ୟ ରୋଗୀଙ୍କର ପୁଣି ସେନ୍ସ ପଳେଇ ଆସେ, ସେ ଜାଗାରେ ନିଶ୍ଚିତ ଭାବେ ଏଇ ଯେଉଁ କହ୍ନେଇ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ରିସ୍କ, ସେଥିପାଇଁ ଆପଣ ସ୍ପେଶାଲ କ'ଣ ଆରେଞ୍ଜମେଣ୍ଟ କରୁଛନ୍ତି? ନା, ଆନାସ୍ଥେସିଆ ଏଥିରେ ସେନ୍ସ ପଳେଇ ଆସିବନି, ଆମେ ତ ରିଜିଓନାଲ ଆନାସ୍ଥେସିଆ ଦେବୁ, ସେଥିରେ କିଛି ଅସୁବିଧା ହେବନି, ପେସେଣ୍ଟକୁ ପେନ୍ ହେବନି, ପେସେଣ୍ଟ ଅପରେସନ୍ ପରେ ବି ପେସେଣ୍ଟ ପେନ୍ ଫ୍ରି ରହିବ, ଆଦୌ ତାକୁ କଷ୍ଟ ହେବ ନାହିଁ, ସେ ବ୍ୟବସ୍ଥା ଆମେ କରିବୁ। ତଥାପି ଆପଣଙ୍କ କ୍ଷେତ୍ରରେ କ'ଣ ରିସ୍କ ରହୁଛି, ବଡ଼ ରିସ୍କ ରହୁଛି କ'ଣ କ୍ଷେତ୍ରରେ? ବିରଳ ବୋଲି ଯେଉଁ କୁହାଯାଉଛି, ବିରଳ ଏଇଟା ହେଉଛି ଗୋଟେ ଚିକିତ୍ସା ତାର ଚାଲିଛି, କେଉଁ ଦୃଷ୍ଟିରୁ ଏଇଟା ବିରଳ ହେଉଛି କ'ଣ? ଯେହେତୁ ଏକାଥରେ ଗୋଟେ ତାର ଗୋଟେ ଗୋଡ଼ କାଟିଦେବୁ, ଯାହାର ଓଜନ 30-40 କିଲୋ ହେବ, ସେଥିରେ ବହୁତ ରକ୍ତ ପଳେଇଯିବ ସେ ଗୋଡ଼ରେ, ତ ସେ ରକ୍ତକୁ ଆମେ ମ୍ୟାନେଜ୍ କରିବା କେମିତି, କେମିତି ହାର୍ଟକୁ ଠିକ୍ ପୁଣି ଯେତେବେଳେ ଫଙ୍କସନ୍ କରେଇବୁ, ସେଇଟା ଆମେ ସବୁଠୁ ଚ୍ୟାଲେଞ୍ଜିଂ ରହିବ। ଆପଣ ଏଥିରେ ନିଶ୍ଚିତ ସଫଳ ଏଭଳି ଭାବୁଛନ୍ତି ଏ ଯେଉଁ ଚିକିତ୍ସା? ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ସଫଳ ହେବୁ, ନିଶ୍ଚିତ ଭାବରେ ଆମେ କୃତଜ୍ଞତା ଜଣାଇବା ଏବଂ ନିଶ୍ଚିତ ଭାବେ ଆମେ ମଧ୍ୟ ସ୍ଥିର ନିଶ୍ଚିତ ରହିବା, ନିଶ୍ଚିତ ଭାବେ କହ୍ନେଇର ଚିକିତ୍ସା ସଫଳ ହେବ, ତାର ଅସ୍ତ୍ରୋପଚାର ଯେଉଁ ସାର୍ ମାନେ ରିସ୍କ ନେଇଛନ୍ତି, ଡକ୍ଟରମାନେ ଯେଉଁ ରିସ୍କ ନେଇଛନ୍ତି ସେଥିରେ ସଫଳ ହେବେ, ଏବଂ ନିର୍ତାର ଇତିହାସରେ ଆଉ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଯିବ, ହୁଏତ ସାରା ବିଶ୍ୱରେ ଏହା ଏକ ଚର୍ଚ୍ଚାର ବିଷୟ ହେବ, କାହିଁକିନା ବିଗତରେ ଅନେକ କାର୍ଯ୍ୟ କରି ନିର୍ତାର ତାର ସଫଳତା ପରିଚୟ ଦେଇଛି, ଏ ମଧ୍ୟ ଆଉ ଏକ ସଫଳତା ରହିବ। ଅଲଟପୁରରୁ ରଘୁ ଆଚାର୍ଯ୍ୟ, ଆମ ଖବର .com।